ପରିଣତ ବୟସରେ ଜୈବିକ କୃଷିର ବିନ୍ଧାଣି ସାଜିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରସ୍କା ଗ୍ରାମର 64 ବର୍ଷ ବୟସ୍କ ଶରତ କୁମାର ପୁରୋହିତ। ଯେଉଁ ଜମି ଦିନେ ପଥର ଚଟାଣ ଓ କଣ୍ଟା ବଣ ଥିଲା, ଶରତଙ୍କ ଶ୍ରମ ଫଳରେ ସେଥିରେ ଫଳୁଛି ଜାତି ଜାତିକା ଫସଲ। ଅସଜଡ଼ା ଜମିକୁ ସଜାଡ଼ି ଏହି ବର୍ଷିଆନ ଚାଷୀ ପ୍ରାକୃତିକ କୃଷିର ଶକ୍ତିରେ ମାଟିର ନେଉଛନ୍ତି ଯତ୍ନ। 2 ଏକର ଜମିକୁ ସମତଳ କରି ସେ ସେଥିରେ ଫଳାଉଛନ୍ତି କୋବି, ବାଇଗଣ, ସୋରିଷ, ଧନିଆ ସାଙ୍ଗକୁ ପିଆଜ, ରସୁଣ। ରାସାୟନିକ ସାର ଓ କୀଟନାଶକ ପରିବର୍ତ୍ତେ ସେ ଗୋବର, ଖତ, ଗୋମୂତ୍ର ଓ ସବୁଜ ସାର ଦେଇ ସମନ୍ୱିତ ମିଶ୍ରିତ ଚାଷ ଜରିଆରେ କରୁଛନ୍ତି ବାର୍ଷିକ 3 ଲକ୍ଷ ଟଙ୍କାର ଆୟ। ଶରତ କୁହନ୍ତି, ପିଲାଦିନେ ଥରେ ରନ୍ଧା ଯାଇଥିବା ଖାଦ୍ୟ ଆମେ 3 ଦିନ ଖାଉଥିଲୁ, ଖରାପ ହେଉନଥିଲା। ଗୋମୂତ୍ର, ଗୋବର ଭଳି ଜୈବିକ ସାର ଫସଲକୁ ସ୍ୱାଦ ଓ ଶକ୍ତି ଦେଇଥାଏ। ଏଥିପାଇଁ ଜୈବିକ ଉପାୟରେ କରିଛି ଚାଷ ଓ ଅନ୍ୟମାନଙ୍କୁ ବୁଝାଉଛି। ଜୈବିକ କୃଷିରେ କରୁଛେ, ଆଉ ତାକେ ବାଇଗଣ, ଟମାଟୋ, କୋବି, ବନ୍ଧାକୋବି, ଫୁଲକୋବି, ବାଇଗଣୀ ଫୁଲକୋବି, ହଳଦିଆ ଫୁଲକୋବି, ଚାଇନିଜ୍ ବନ୍ଧା, ଲାଲ ବନ୍ଧା, ବ୍ରୋକୋଲି, ମାୟା ଗଛ, ସଜନା ଗଛ, ମିଶ୍ରିତ ଚାଷ, ସବୁ କିସମର ଚାଷ ଏଇ ଜାଗାରେ କରାହେଇଛେ। ରାସାୟନିକ କୃଷିରେ ଯେଉଁ ଚାଷ ହେଉଥିଲା, ଜୈବିକ କୃଷିରେ ସେଥି ବି ହେବା କୌଣସି କିସମର ଆମର ଆର୍ଥିକ ସ୍ଥିତି ଦୁର୍ବଳ ନାହିଁ ହୁଏ। ବର୍ଷକେ ଆମର ଏଇ 2 ଏକର ଜମିରେ ହାରାହାରି ଆମର ଖର୍ଚ୍ଚ ବର୍ଚ୍ଚ ଯାଇକରି 2 ଲକ୍ଷରୁ 2.5 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ଆମେ ବିକ୍ରି ବଟା କରୁଛୁ। ଶରତଙ୍କ ବଗିଚା ଛୋଟ ହେଲେ ବି ଦେଉଛି ବଡ଼ ଏକ ବାର୍ତ୍ତା। ଏଠାରେ ହୋଇଥିବା ପ୍ରତ୍ୟେକଟି ଚାଷ ଜୈବିକ ଉପାୟରେ ହେଉଛି। ଶରତ ଏଠାରେ ଲଗାଇଛନ୍ତି ଲଙ୍କା, ବାଇଗଣ, ପିଆଜ, ଦେଶୀ ଧନିଆ, ବାଇଗଣୀ ରଙ୍ଗର ଫୁଲକୋବି, ବ୍ରୋକଲି ସାଙ୍ଗକୁ ପାତାଳଘଣ୍ଟା, ଆମ୍ବ, ପିଜୁଳି, ଅମୃତଭଣ୍ଡା ଭଳି ଗଛ ମଧ୍ୟ ଲାଗିଛି। ଗଛଗୁଡ଼ିକ ନିରୋଗୀ ରହି କିଭଳି ଭଲ ଅମଳ ଦେବେ, ସେ ଦିଗରେ ଶରତ ଜାରି ରଖିଛନ୍ତି ବହୁ ପରୀକ୍ଷା ନିରୀକ୍ଷା। ଅରଖ, ଦୁଦୁରା, ନିମ୍ବ, ପୋକଶୁଙ୍ଗା, ବାସଙ୍ଗ ପତ୍ରକୁ କାଟି ଶରତ ସେଥିରୁ ତିଆରି କରନ୍ତି ଖତ। ଗୋମୂତ୍ର ଓ ହାଣ୍ଡି ଖତ ପ୍ରୟୋଗ କରି ସେ ଫସଲର ଗୁଣବତ୍ତା ବଜାୟ ରଖିବା ସହିତ ମାଟିରେ ଭରିଛନ୍ତି ଉର୍ବରତା। ଆଖପାଖର ଚାଷୀଙ୍କ ପାଇଁ ଶରତ ଏକ ଆଦର୍ଶ ବୋଲି କହିଛନ୍ତି ଗ୍ରାମବାସୀ। ଦେଖବାକେ ଭଲ ଲାଗୁଛି, ବିନା ସାରରେ ସୁନ୍ଦର ବି ଲାଗୁଛେ, ଭଲ ବି ହଉଛେ, ଆର୍ ବଗିଚାଟା ହଉଛେ ଶରତ ଇନେ ମୁଁ କାମ କରୁଛେ, ଭଲ ପଇସା ପତ୍ର ବି ଦେସନ୍, ଭଲ ହଉଛେ, କରବା କାମକେ ବି ଭଲ ଲାଗୁଛେ। ପିଆଜ କରୁଛନ୍, ରସୁଣ କରୁଛନ୍, କୋବି କରୁଛନ୍, ଆମର କୋବି ଅନେକ ଭେରାଇଟି ରକମ, ସେ ବ୍ରୋକୋଲି କରୁଛନ୍, ଲାଲ କୋବି କରୁଛନ୍, ଶାଗୁଆ କୋବି କରୁଛନ୍, କାହିଁ କାହିଁ କୋବି ମାନେ କରୁଛନ୍। ଆମେ ମାନେ ଚାଷ କରୁଛୁ, କିନ୍ତୁ ସେ ବହୁତ ଉନ୍ନତ ଧାରଣର ଚାଷ କରୁଛନ୍, ଯେନ୍ଟାକି ଆମେମାନେ ଆମର ପଞ୍ଚାୟତରେ ଆମେ ସରି ନାଇଁ ହଉଁ, ଯେନ୍ ପ୍ରକାର ଇତିହାସ ସୃଷ୍ଟି ଚାଷ କରୁଛନ୍। ମାଟିର ଯତ୍ନ ଓ ଫସଲର ଗୁଣବତ୍ତା ବର୍ତ୍ତମାନର ସମୟ ପାଇଁ ଏକ ଅତ୍ୟାବଶ୍ୟକ ପ୍ରସଙ୍ଗ। ଏହି ବିଚାରକୁ ପ୍ରଚାର କରୁଥିବା ଶରତ ପୁରୋହିତ ନିଶ୍ଚିତ ଭାବେ ପ୍ରଶଂସାର ପାତ୍ର। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନ ଭୋଇଙ୍କ ସହିତ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।